ସକାଳୁ ଉଠି ନିଜ ଦୁଇ ହାତର ପାପୁଲିକୁ ଦେଖିଲେ ବହୁତ ଶୁଭ ହୋଇଥାଏ। ସୁଚିତ୍ରା ଘରେ ଦେଖିଲେ ଲକ୍ଷ୍ମୀ ଆଗମନର ସୂଚନା ମିଳିଥାଏ। ଘରେ ବୁଢ଼ୀ ଆଣି ଜାଲ ହେଲେ ତାହା ଅଶୁଭ ହୋଇଥାଏ। ବେଙ୍ଗ ବୁବାଇଲେ ବର୍ଷା ହେବାର ସୂଚନା ମିଳିଥାଏ। ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ିଲେ ଶୁଭ ହୋଇଥାଏ। ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟ ଆସିବାର ସୂଚନା ମିଳେ। ସୂର୍ଯ୍ୟ ଉଦୟ ସମୟରେ ଘରର ପୂର୍ବ କିମ୍ବା ପଶ୍ଚିମରେ କାଉ ବୁବାଇଲେ ଶୁଭ ହୋଇଥାଏ। ଜନ୍ମ ମାସ, ଜନ୍ମ ସମୟ ଓ ଜନ୍ମ ନକ୍ଷତ୍ରରେ ପୁଅ କିମ୍ବା ଝିଅ ବାହାଘର କଲେ ଅଶୁଭ ହୋଇଥାଏ। ମନ୍ଦିରକୁ ଗଲେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ପ୍ରତିଦିନ 8 ଗ୍ଲାସ୍ ପାଣି ପିଅନ୍ତୁ ଏବଂ ତାହାକୁ ବସିକରି ପିଅନ୍ତୁ। ରାତିରେ ଶୋଇବା ବେଳେ ଅର୍ପଣ ଘୋଡ଼ାଇ ରଖିଲେ ଶୁଭ ହୋଇଥାଏ। ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର କଲେ ଶୁଭ ହୋଇଥାଏ ଏବଂ ତେଲ ସ୍ପର୍ଶ କରନ୍ତୁ ନାହିଁ। କଥା ହେଲା ବେଳେ ଭାବିଛନ୍ତି ଓ ଜଗିକି କଥା ହେଲେ ମଙ୍ଗଳ ହୋଇଥାଏ। ଟଙ୍କା ଗଣିଲା ବେଳେ କେବେ ଛେପ ମାରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ସୋମବାର, ବୁଧବାର ଓ ଶୁକ୍ରବାର ବାମ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ। ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାର ଡାହାଣ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ। ଗାଈ ଆଖିରୁ ଲୁହ ବୋହିଲେ ବିପଦ ଆସିବାର ସୂଚନା ମିଳିଥାଏ। କଳା ପେଚା ଘର ଉପରେ ବସିଲେ ଅଶୁଭ ସୂଚନା ମିଳିଥାଏ। ଭୋଜନ କରିବା ସମୟରେ ଗାମୁଛା କିମ୍ବା ଟୋପି ମୁଣ୍ଡରେ ପିନ୍ଧନ୍ତୁ ନାହିଁ। ମନ୍ଦିରରେ ଦେବତା ପୂର୍ବମୁଖା ଓ ଘରର ଠାକୁର ପଶ୍ଚିମାମୁଖା ହୋଇଥିଲେ ଶୁଭ ହୋଇଥାଏ। ବାରମ୍ବାର ଚର୍ମରୋଗ ହେଉଥିଲେ ମଙ୍ଗଳବାର ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଲେ ଚର୍ମରୋଗ ଦୂର ହୋଇଥାଏ। ବାସନ ମାଜିଲା ସମୟରେ ବାସନର ଶବ୍ଦ ଅଧିକ ହେଲେ ଶୁଭ ହୋଇଥାଏ। ବାରମ୍ବାର କ୍ରୋଧ ଆସୁଥିଲେ ଦିନକୁ 5 ଥର ପାଦ ଧୋଇଲେ ତାହା ଦୂର ହୁଏ। ସେଜରୁ ଉଠିଲା ପରେ ବିଛଣା ଅସଜଡ଼ା ରଖିଲେ ଶନି ଏବଂ ରାହୁଙ୍କ କୁଦୃଷ୍ଟି ପଡ଼େ। ଖାଇ ବସିବା ବେଳେ ଲୁଣ ତଳେ ପକାନ୍ତୁ ନାହିଁ କିମ୍ବା ଲୁଗାରେ ପୋଛନ୍ତୁ ନାହିଁ, ଋଣ ବଢ଼ିଥାଏ। ଠାକୁର ଘରେ ପ୍ରତିଦିନ ଝୁଣା ଧୂପ କିମ୍ବା କର୍ପୂର ଧୂପ ଦେଲେ ଅଶୁଭ ଦୂରେଇ ଯାଏ। ସଙ୍କଟ ସମୟରେ ଉପାୟ ନ ଆସିଲେ ଯେଉଁଠାରୁ ପାଣି ପିଅନ୍ତୁ, କିଛି ପାଣି ଆଣି ଘର ଭିତରେ ଛିଞ୍ଚି ଦିଅନ୍ତୁ। ପ୍ରତି ଶୁକ୍ରବାର ରାତିରେ ମିଠା ଖାଦ୍ୟ ଖାଇଲେ ଶୁଭ ହୋଇଥାଏ। ରୋଷେଇ ଘର, ଭଣ୍ଡାର ଘର, ଧାନ ରଖା ଘର, ମନ୍ଦିର ଓ ତୀର୍ଥସ୍ଥାନକୁ ଜୋତା ମାଡ଼ିକି ଯିବା ଅନୁଚିତ। ଛିଡ଼ି ଯାଇଥିବା ମନି ପର୍ସ ରଖନ୍ତୁ ନାହିଁ କିମ୍ବା ନୋଟକୁ ମୁଡ଼ିକି ରଖନ୍ତୁ ନାହିଁ। ପିଲାଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇ କଂସା ଗ୍ଲାସରେ ପାଣି ପିଆନ୍ତୁ ଓ କଂସା ପାତ୍ରରେ ଖାଦ୍ୟ ଦିଅନ୍ତୁ। ରାତିରେ ଛାଞ୍ଚୁଣି ଧରି ଘର ଓଳାନ୍ତୁ ନାହିଁ ଏବଂ ଅଳିଆ ବାହାରେ ପକାନ୍ତୁ ନାହିଁ। ରାତିରେ କେବେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ କିମ୍ବା ନଖ ଦାନ୍ତରେ ଛିଡ଼ାନ୍ତୁ ନାହିଁ। ପୂଜା କଲା ବେଳେ ଅତିଥି ଆସିଲେ ଶୁଭ ହୋଇଥାଏ ଏବଂ ସେହିଦିନ ଯାହା ମନାସିବ ତାହା ପ୍ରାପ୍ତ ହୋଇଥାଏ। ଦୀପ ତଳେ ଅରୁଆ ଚାଉଳ ଓ ଦୁବ ରଖି ଦୀପ ଲଗାନ୍ତୁ। ଶନିବାର ଓ ମଙ୍ଗଳବାର ରାଶି ତେଲରେ ଦୀପ ଜଳାନ୍ତୁ, ବାକି ଦିନ ଘିଅ ଦୀପ ଲଗାନ୍ତୁ। ଭୋଜନ କଲା ସମୟରେ ପାଦ କିମ୍ବା ଗୋଡ଼ରେ ହାତ ଦେଇ ଭୋଜନ କରନ୍ତୁ ନାହିଁ। ଠାକୁର ପୂଜା କଲାବେଳେ ପିଲା କାନ୍ଦିଲେ ଅଶୁଭ ହୋଇଥାଏ। ଟିକେ ହଳଦୀ ଆଣି ଠାକୁର ଘର କାନ୍ଥରେ ଲଗାଇ ଦିଅନ୍ତୁ। ଘରେ ବିରାଡ଼ି ପିଲା ଜନ୍ମ କଲେ ଶୁଭ ସମୟ ଆସିବାର ସୂଚନା ମିଳେ। ଯଦି ବାରମ୍ବାର କିଛି ନ କରି ଅସୁବିଧାରେ ପଡ଼ୁଥାନ୍ତି ତେବେ ବ୍ରାହ୍ମଣଙ୍କୁ ସୁବର୍ଣ୍ଣ ଦାନ କଲେ ଦୂର ହୁଏ। ଠାକୁର ଘର ଘରେ ଉତ୍ତର କିମ୍ବା ପୂର୍ବ ଦିଗରେ କରିବା ସହିତ ନାରଙ୍ଗୀ କିମ୍ବା ହଳଦିଆ ରଙ୍ଗ କଲେ ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି କୌଣସି ଦିନ ଘର ସମ୍ମୁଖରେ ଆରଖ ଗଛ ମନକୁ ଉଠେ ତେବେ ଶୁଭ ହୋଇଥାଏ ଏବଂ ଭଲ ସମୟ ଆଗମନ ହେବାର ସଙ୍କେତ ହୋଇଥାଏ। ଯଦି କୌଣସି ଦିନ ନିଜର ଆଖପାଖରେ ରଙ୍ଗ ବେରଙ୍ଗର ପ୍ରଜାପତି ଦେଖନ୍ତି ତେବେ ଶୁଭ ହୋଇଥାଏ ଏବଂ
जीवन रे कृषि प्राप्ति हेबार संकेत होइथाय। प्लास्टिक बोतल रे किंबा लोहा एवं आलुमिनियम बोतल रे केबे भी गंगा जल रखिबा उचित नुहे। तंबा पात्र रे गंगा जल रखिबा द्वारा शुभप्रद होइथाय। माछ खाइबा परे खीर पीबा उचित नुहे। अंधार घरे बसी खाइबा उचित नुहे। तुलसी गच्छ सुखी गले शुभ लक्षण होइथाय। तुलसी गच्छर वृद्धि हेले शुभ लक्षण होइथाय। गुरुवार रे नख काटिबो नाही किंबा छिड़ाइबो नाही, नहले लक्ष्मी मां असंतुष्ट होंदी। तले बिना आसन रे बसी खाइबा कथा नुहे। प्रत्येक दिन सकाळे गाधोइबा परे दुआर डाहाण पटे गोटे पूर्ण कलस रखी धला फूल दियंतु, एहा अत्यंत शुभ होइथाय। सद्वा नारी माने प्रत्येक गुरुवार पादरे अलता लगेले सौभाग्यवती होइथांती। गोटे दिन रे बाप एवं पुओ चुट्टी एवं दाढ़ी काटिबा कथा नुहे। पुत्र संतान प्राप्ति निमन्ते महिलांक ऋतुस्राव रो अष्टम द्वादश दशम एभली युग्म दिन रे उभय पति पत्नी संपर्क रहिबा जरूरी। बसिला बेले किंबा सुइबा समय रे गुड़ हल्लाइबा अभ्यास छाड़िबा उचित, एहा द्वारा कर्म क्षेत्र रे निराशा मिलिथाय।